ଭିଡ଼ିଓରେ ବିବିଧ ପାଠରେ ଛୋଟ ଛୋଟ ଗଦ୍ୟାଂଶ ଗଢ଼ିବା। ସକାଳ ହେଲାଣି, ଉଠ ମୁଖ ଧୁଅ, ଶୀତଳ ପବନ ବହୁ ଅଛି, ବାହାରେ ଟିକିଏ ବୁଲି ଆସ, ବଗିଚାରେ କେତେ ଫୁଲ ଫୁଟି ଅଛି। ଆହା, ଫୁଲ କିପରି ବାସୁଅଛି। କାଉ ବୋବାଉ ଅଛି, ଘର ଚଟିଆ ଏଠାରୁ ଉଡ଼ି ସେଠାରେ ବସୁଅଛି, କଜଳପାତି ଗଛ ଉପରେ ବସି ରାବୁଅଛି, କୁ କୁ କୋଇଲି ଡାକୁଅଛି। ଆସ, ବହି ଘେନି ପାଠଶାଳାକୁ ଯିବା, ସେଠାରେ ମନ ଦେଇ ପାଠ ପଢ଼ିବା, ଗୁରୁଙ୍କ ଆଦେଶ ମାନିବା। ବେଳ ବୁଡ଼ିଲାଣି, ପାଠଶାଳା ଛୁଟି ହେଲାଣି, ଘରକୁ ଯିବା ଚାଲ। ଘରେ ବହି ଥୋଇ ଦେଇ ମା ଯାହା ଖାଇବାକୁ ଦେବେ ତାହା ଖାଇବା। ଖାଇସାରି ଲୁଚକାଳି ଖେଳିବା। ଖେଳି ସାରିଲେ ବାପା ଯାହା କହିବେ ତାହା କରିବା। ଦିନ ବେଳେ ଯାହା ପଢ଼ିଥିବା ରାତିରେ ତାହାକୁ ଆଉ ଥରେ ପଢ଼ିବା। ପଢ଼ି ସାରି ଭାତ ଖାଇ ଶୋଇବା। ରେବତୀର ଘରେ ଢୋଲ ବାଜୁଅଛି, କୈଳାସ ଭଉଣୀ ଗୌରୀ ବହି ପଢ଼ୁଅଛି। ଆଗାମୀ ଭିଡ଼ିଓରେ ବିବିଧ ପାଠରେ ଆମେ ପଦ୍ୟାଂଶ ଗଢ଼ିବା। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।